କିଛି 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 କମଳ କଳିଗଲା କମଳ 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 କିଣିଲୁ ଆମେ କମଳ କିଣିଲୁ ଆମେ ଆଉ ଜିନ୍ସ ପ୍ୟାଣ୍ଟ କିଣିଲୁ ଆପଣଙ୍କର କେହି ମନା କଲେନି କିଛି ଆମକୁ ସେଠି ଯେଉଁମାନେ ସେଲ୍ସମ୍ୟାନ୍ ଜାଗାରେ ବସିଥିଲେ ଯେତେବେଳେ ଜିନିଷ ମାଗିଲୁ ସେମାନେ ଚୁପ୍ ମାନେ ମୁକ ହେଇଗଲେ ଆମେ ଆଶ୍ଚର୍ଯ୍ୟ ହେଲୁ ସେଲ୍ସମ୍ୟାନ୍ ବସିଛି ଜିନିଷ ଜିନିଷ ଦେଉନି ଆମର ମାଲିକକୁ ପଚାରିଲୁ ମାଲିକ କହିଲେ ଆଜ୍ଞା ସେଲ୍ସମ୍ୟାନ୍ ନୁହନ୍ତି ଅଲଗା ଲୋକମାନେ ବସିଛନ୍ତି ଏବଂ ଯେତେବେଳେ ଆପଣ ଦେଖିଲୁ ଆମେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏସ୍ଟିପିଓ ବାହାର କରୁଛନ୍ତି ତାଙ୍କୁ ଘୋଡ଼େଇ ଦେଉଛନ୍ତି ଏବଂ କ'ଣ ପାଇଁ ଘୋଡ଼ଉଛନ୍ତି କହୁନାହାନ୍ତି ଅଧଘଣ୍ଟେ 45 ମିନିଟ୍ ପରେ ଏସ୍ଟିପି ଆସି କହିଲେ ନାଇଁ ନାଇଁ ରେଡ଼୍ ହେଉଛି ଆମେ ଜାଣିଛୁ ଏଇଟା ହେଉଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ମନୋଜ ଅଗ୍ରୱାଲର ଆମର ଦୋକାନ ସେଇଟା ଆମେ ସେଇଥିପାଇଁ ଆସିଥିଲୁ ଯଦି ତାଙ୍କର ରେଡ଼୍ କରିବାର ଅଛି ଦୋକାନ ସେଟର ବନ୍ଦ କରିଥାନ୍ତେ ରେଡ଼୍ କରିଥାନ୍ତେ ଆମେ ଭୟଭୀତ ହେବା ଲୋକ ନୁହଁ ଭାରତୀୟ ଜନତା ପାର୍ଟିକୁ ପୋଲିସ ଛାଉଣି କରିକି ନାଲି ଆଖି ଦେଖାଇବ ଭୁଲିଯାଏ ସେ ଯେଉଁମାନେ ଚାଲିଗଲାଣି ଏଇଭଳିଆ ଗୋଟିଏ ପରେ ଗୋଟିଏ କାର୍ଯ୍ୟକଳାପ ହେବ ତାହେଲେ ତ କାର୍ଯ୍ୟକର୍ତ୍ତା ଭୟଭୀତ ହେବେ ସାଧାରଣ ମନରେ ସମସ୍ତ ଭାବେ ବିଜେପି କର୍ମୀ ହେବା ଆମର ବୋଧ ହୁଏ ଦୋଷ ଯେଉଁଥିପାଇଁ କାଲି ସଭାରେ ଖୋଲା ସଭାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆହ୍ୱାନ ଦେଇଛନ୍ତି ସତର୍କ କରିଛନ୍ତି କେତେକ ମୁଷ୍ଟିମେୟ ଅଫିସର କର୍ମଚାରୀମାନଙ୍କୁ ବିଜୁ ଜନତା ଦଳର କର୍ମୀ ସଜଉଛନ୍ତି କର୍ମଚାରୀମାନେ ବୁଝିଛନ୍ତି ଯେ ସେ ଭୁଲ କରୁଛନ୍ତି ବୋଲି ଚାପର ବଶବର୍ତ୍ତୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ ଭାରତୀୟ ଜନତା ପାର୍ଟି ସମ୍ବିଧାନରେ ବିଶ୍ୱାସ କରେ ଭାରତୀୟ ଜନତା ପାର୍ଟି ଆଇନରେ ବିଶ୍ୱାସ କରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ନାଲି ଆଖି ପୋଲିସର ନାଲି ଆଖି ଦେଖାଇକି ମୁହଁ ବନ୍ଦ କରିପାରିବେ ନାହିଁ ଏଠି ପୋଲିସ ଛାଉଣି କଲେ ସେମାନେ ଭାବୁଛନ୍ତି ପଦ୍ମପୁର ଏନ୍ଏସିର ମଣ୍ଡଳ ସଭାପତିକୁ ଡରେଇ ଦେବେ ସେ ଆଉ ପାର୍ଟି କାମ କରିବ ନାହିଁ ଇଏ ଯେଉଁ ଷଡ଼ଯନ୍ତ୍ର ସେ ରଚନା କରିଛନ୍ତି ଯେଉଁ ଅଧିକାରୀମାନେ ତା ପଛରେ ଅଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ନଥି ଆମ ପାଖରେ ଅଛି ଆମେ ମଧ୍ୟ ଆମେ କଞ୍ଜୁମର ହିସାବରେ ଆସିଥିଲୁ ଆମକୁ କାହିଁକି ସେମାନେ ମାନେ ଅଟକାଇଲେ କାହିଁକି ସେଠାରେ ବନ୍ଦ କଲେ ନାହିଁ ଇଏ ମଧ୍ୟ ପ୍ରଶ୍ନ ଅଛି କେତେ ବଡ଼ ଦୋକାନ ଆମର ଦେଖୁଛନ୍ତି ଦୁନିଆ ଦେଖୁଛି ଦୋକାନରେ କେତେ ଜିନିଷ ଥିବ ତେଣୁ ଆହୁରି ବି ବହୁତ ଦୋକାନ ଅଛି ୟାଠୁ ବଡ଼ ଦୋକାନ ବି ଅଛି କିନ୍ତୁ ଏ କଥା ଆପଣ ସ୍ପଷ୍ଟ କରୁଛନ୍ତି ସ୍ପଷ୍ଟ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ତାକୁ ରେଡ଼୍ କଲେ ତା ଘର ଆଗରେ ପୋଲିସ ଛାଉଣି କରିଦେଲେ ସେ ଭୟଭୀତ ହେବ ଦଳୀୟ ପ୍ରଚାର କରିପାରିବ ନାହିଁ କିନ୍ତୁ ସେ ଜାଣିନାହାନ୍ତି ଭାରତୀୟ ଜନତା ପାର୍ଟିର ଏକ ଏକ କାର୍ଯ୍ୟକର୍ତ୍ତା ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ ଭାରତୀୟ ଜନତା ପାର୍ଟି ଭାରତ ମାତା ପାଇଁ ଲଢ଼େଇ କରିବେ ନରେନ୍ଦ୍ର ମୋଦିର ଆମେ ସଚ୍ଚା ସୈନିକ ଭାରତ ମାତାର ଆମେ ସଚ୍ଚା ପୁତ୍ର ଆମେ ଦେଶ ପାଇଁ ଲଢ଼ିବୁ ଜାତି ପାଇଁ ଲଢ଼ିବୁ ରାଜ୍ୟ ପାଇଁ ଲଢ଼ିବୁ ନାଲି ଆଖି ବନ୍ଦ କରିପାରିବ ନାହିଁ ବିଜୁ ଜନତା ଦଳ ସରକାର ଯଦି ତାଙ୍କ ସାହସ ଅଛି ସେମାନେ ମିଡ଼ିଆ ବା ବନ୍ଧୁମାନଙ୍କୁ କାହିଁକି ବାରଣ କରୁଥିଲେ ଉତ୍ତର ଦିଅନ୍ତୁ ଯଦି ସେମାନେ ଭଲ କାମ କରୁଛନ୍ତି କରନ୍ତୁ ଯଦି ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତିଙ୍କ ଅସାଧୁ କାମ କରୁଥିବେ ସେ ଦଣ୍ଡ ପାଇବେ ଆମେ ସେଠି ପ୍ରତିବାଦ କରିବୁ ନାହିଁ ଫରକ ଦେଖିବାକୁ ମିଳୁଛି ଯେ ଯେଉଁମାନଙ୍କୁ ଇନକମ୍ ଟ୍ୟାକ୍ସ ରେଡ଼୍ ମାରିଲା ସେ ଜାଗାରେ ସେମାନେ ସମସ୍ତେ କୋଟିପତି ଶ୍ରେଣୀର ଥିଲେ ଏବଂ ବଡ଼ ବଡ଼ ବ୍ୟବସାୟୀ ଥିଲେ କିନ୍ତୁ ଯେଉଁ ଜାଗାରେ GST ରେଡ଼୍ ମାରିଲା ସେମାନଙ୍କୁ ନିହାତି ଭାବରେ ପ୍ରଭାବ ପଡ଼ିବ ଏ ରେଟ୍ ଯେ ସାଧାରଣ ଛୋଟିଆ ଲୁଗା ଦୋକାନରୁ ଯେ ଲୁଗା ନେବ ତ ସେ ତା ପାଖରେ ପଇସା ନାହିଁ ସେ ବିଲ୍ ନେବନି ଏ ଅଭିଯୋଗରେ ମଧ୍ୟ ତା ଉପରେ ଆକ୍ସନ୍ ହେଇପାରେ ନା ଦେଖନ୍ତୁ ଯେତେବେଳେ ଆପଣମାନେ ଗଣମାଧ୍ୟମରେ ଦେଖୁଥିଲେ ଯେତେବେଳେ ରେଡ଼୍ ସେଠି ହେଉଥିଲା ଇନକମ୍ ଟ୍ୟାକ୍ସ ରେଡ଼୍ ହେଉଥିଲା ସେଠି ଭିତରକୁ କାହାକୁ ଛଡ଼ା ହେଉନଥିଲା ଏଠି ସଟର ଖୋଲା ହେଇଛି ଆମେ ବି ଭିତରକୁ ବସେଇ ଜିନିଷ କିଣିବା ପାଇଁ ଅନ୍ୟ ଗ୍ରାହକମାନେ ମଧ୍ୟ ଗଲେ ଇଏ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଇଏ ରେଡ଼୍ କରିବା ପାଇଁ ଆସିଛନ୍ତି ନା ଆମ ମଣ୍ଡଳ ସଭାପତିଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆତଙ୍କିତ କରିବାକୁ ଚାହୁଁଛନ୍ତି ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି ଭୟଭୀତ କରିବାକୁ ଚାହୁଁଛନ୍ତି ଇଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦେଶ ପାଇଁ ରାଜ୍ୟ ପାଇଁ ଲଢ଼େଇ କରୁଛି ଲଢ଼େଇ କରିବ ଏ ମାଟିର ପୁଅ ପ୍ରଦୀପ ପୁରୋହିତ ଦୀର୍ଘ 35 ବର୍ଷ ଧରି ପଦ୍ମପୁରବାସୀଙ୍କ ସହିତ ଅଛି ପଦ୍ମପୁରବାସୀଙ୍କ ପାଇଁ ଲଢ଼େଇ କରୁଛି ଚାଷୀଙ୍କ ପାଇଁ ଲଢ଼େଇ କରୁଛି ଗନ୍ଧମର୍ଦ୍ଧନ ପାଇଁ ଲଢ଼େଇ କରୁଛି ଏବଂ ଏବେ କୃଷକ ବୀମା ପାଇଁ ଲଢ଼େଇ କରିଛନ୍ତି ଲଢ଼େଇ ଆମେ ଶିଖିଛୁ ଲୋକଙ୍କୁ ନ୍ୟାୟ ଦେବୁ ଆମେ ପୋଲିସକୁ କେତେକ ମୁଷ୍ଟିମୟ ଅଧିକାରୀ ଚାପ ପ୍ରୟୋଗ କରିକି ଏଭଳି ବିଜୁ ଜନତା ଦଳ କର୍ମୀ ନ ସଜାନ୍ତୁ ଆମେ ପୋଲିସକୁ ଅପିଲ କରୁଛୁ।